ସତରେ କଣ ଗୋଟିଏ ସ୍ତ୍ରୀ ପଇସାରେ ମରେ? ଏଇ କଥାଟା ଯଦି ସତ, ତେବେ ସ୍ୱାମୀର ଅସୁବିଧା ସମୟରେ ଗୋଟେ ସ୍ତ୍ରୀ ହିଁ ଗହଣା କାଢିକି ବିକ୍ରି କରିଦେଇଥାଏ। ନିଜ ପାଇଁ ନୁହଁ, ସ୍ୱାମୀର ଦୀର୍ଘାୟୁ ପାଇଁ ଉପାସ, ବ୍ରତ ଆଦି କରିଥାଏ। ସାଇତି ରଖିଥିବା ପଇସାକୁ ନିଜ ପାଇଁ ନୁହଁ, ଛୁଆମାନଙ୍କର ଅଛଟ ପଣିଆକୁ ଦୂର କରିଥାଏ। ପୁଣି ସ୍ୱାମୀର ଆର୍ଥିକ ଅବସ୍ଥାକୁ ଦେଖି ନିଜର ଇଚ୍ଛାକୁ ମନ ଭିତରେ ମାରି ଦେଇଥାଏ। ଆହୁରି ଶୁଣନ୍ତୁ ଆଜ୍ଞା, ସ୍ୱାମୀକୁ ପଇସାର ଆବଶ୍ୟକତା ଥିଲେ ସାଇତି ରଖିଥିବା ପଇସାକୁ ସ୍ୱାମୀ ହାତରେ ସ୍ତ୍ରୀ ହିଁ ଦେଇ ଦେଇଥାଏ। ତଥାପି ଏ ଦୁନିଆ କହୁଛି ସ୍ତ୍ରୀ ପଇସାରେ ମରେ ବୋଲି। ଦୟା କରିକି ମିଛ ବଦନାମ କରନ୍ତୁ ନାହିଁ ଆଜ୍ଞା। କଣ ଠିକ କହିଲି ନା? ছোট ছোট ସ୍ୱପ୍ନ ଯେତେ କଲା ମତେ ଲୋକ ହସା, ଏଇ ଅଦେଖା